ନବୀନ ପଟ୍ଟନାୟକ ଚିଠିଟା କ'ଣ ଲେଖିଦେଇ ବସିଯାଉଛ ତମ ହଁ ନବୀନ ପଟ୍ଟନାୟକ ଚିଠିଟା ଲେଖି କ'ଣ ବସିଯାଉଛ ତମର ରେଲୱେ 17,000 କୋଟି ଦବା କଥା ପ୍ରାପ୍ୟ ଆମର ନାହିଁ, GST 42,000 କୋଟି ଟଙ୍କା ଦବା କଥା ଏପର୍ଯ୍ୟନ୍ତ ପାଇନୁ, FCI ଧାନ କିଣିବା ପାଇଁ 13 କୋଟି ଟଙ୍କା ଦବା କଥା ଏପର୍ଯ୍ୟନ୍ତ ପାଇନୁ ଆମେ, ଏନର୍ଜି ପ୍ରାୟ 7 କୋଟି ଟଙ୍କା ପାଇବା କଥା, 7,000 କୋଟି ପାଇବା କଥା ଆମେ ଦେଖା ନାହିଁ, BW ପ୍ରାୟ 3,000 କୋଟି ଟଙ୍କା ପାଇବା କଥା, ହାରାହାରି 92,000 କୋଟି ଟଙ୍କା ଭାରତ ସରକାର ଉପରେ ପଡ଼ିଛି, ଓଡ଼ିଶା ସରକାରଙ୍କର ପ୍ରାପ୍ୟ ହକ୍ କ'ଣ ପାଇଁ ଏତେ ତେଲ କ'ଣ ଘରକୁ ଡାକିକି ସମ୍ପତ୍ତି ଖାଇବାକୁ ଦେଇଦେଉଛୁ ନବୀନ ପଟ୍ଟନାୟକ, ହା କାହାକୁ ପଖାଳ, କାହାକୁ କଲିଜା ଭଜା, କାହାକୁ ମାଛ ଭଜା, କାହାକୁ ବାଇଗଣ ଭଜା, କାହାକୁ ଛୁଞ୍ଜି ସଜନା ଛୁଇଁ ଭଜା, କାହାକୁ ବଡ଼ି ଭଜା, କାହାକୁ ଛତୁ ଭଜା, କ'ଣ ଖୁଆଇ ପକାଉଛୁ ପଇସା କାହିଁ? ଆମ ପ୍ରାପ୍ୟ, ଆମ ରାଜ୍ୟର ପ୍ରାପ୍ୟ କାହିଁ ସେ ଅର୍ଥ ଆଣିଲେ ଆମେ ଫନିରେ ଘର ଭାଙ୍ଗିଛେ, ଗରିବ ଲୋକଙ୍କର ଏପର୍ଯ୍ୟନ୍ତ ତିଆରି କରିପାରୁନୁ, ଫନିରେ ସ୍କୁଲ ଘର ଭାଙ୍ଗିଛେ ହେଇପାରୁନି, ବନ୍ୟାରେ ବାତ୍ୟାରେ ଭାଙ୍ଗିଛେ ହେଇପାରୁନି, ରାସ୍ତା ହେଇପାରୁନି, ଇଲେକ୍ଟ୍ରି ଲାଗିପାରୁନି, ପିଇବା ପାଣି ଦେଇପାରୁନୁ, 92,000 କୋଟି ଟଙ୍କା ଭାରତ ସରକାର ଉପରେ ତେଲ ମାରିକି ଚିଠି ଦେଉଛୁ, ଘୋର ନିନ୍ଦା। ମୋର ମତ ସବୁ ବିଲ୍ରେ ସାହାଯ୍ୟ କରୁଛୁ BJP ସରକାରକୁ, BJD BJP କି, ତେଣୁ ଆମ ହକ୍ ମାଗ 92,000 କୋଟି ଟଙ୍କା ଦେଲେ ରାଜ୍ୟର ବିକାଶ ହବ, ଏଇଟା ଗରିବରେ ରାଜ୍ୟ ନମ୍ବର 1, ନାରୀ ହତ୍ୟାରେ 1, ବେକାରରେ 1, ଖାଲି 1 ଆମ ଜୀବନ ଯିବ, ତୁରନ୍ତ ଭାରତ ସରକାର ଉପରେ ଚାପ ପକାଇ ଅର୍ଥ ଆଣି ରାଜ୍ୟର ବିକାଶ କରିବା ପାଇଁ ମୁଁ ନିବେଦନ କରୁଛି। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।